ଏବଂ ପୂଜା ଅର୍ଚ୍ଚନା କରିବା ପରେ ଏବେ ପାର୍ବତୀଙ୍କର ଦର୍ଶନ କରୁଛନ୍ତି। ଆପଣ ଆମକୁ ଦୃଶ୍ୟ ଦେଖେଇବି ପାର୍ବତୀଙ୍କ ଦର୍ଶନ କରିବା ପରେ ବାହାର ଚଳ ଏବଂ ତାଙ୍କର ଯୋଉ ମଧ୍ୟ ଫଟୋଚିତ୍ର ପ୍ରଦାନ କରିଥିଲେ ଏବଂ ବିଶ୍ୱ ଦେଖି ପାରୁଥିଲେ ଯୋଉ ମାତ୍ର ଭିଡ଼ ଜାତିକୁ ଉତ୍ସାହ ରହିଛି ସୁଯୋଗ ଆରମ୍ଭ କରି ଯୋଉ ଆଠରୁ ଆସ ମଧ୍ୟ ଗୋଟେ ଉତ୍ସାହ ରହିଛି ଏବଂ ପୂଜାର୍ଚ୍ଚନା କରୁଛନ୍ତି। କିନ୍ତୁ ସୁନ୍ଦରଗଡ଼ ଦୃଶ୍ୟ କାର୍ତ୍ତିକ ମନ୍ଦିର ଯୋଉ ରହିଛି ତାହାର ଭଳି ସେ କାର୍ତ୍ତିକ ମନ୍ଦିର ଧାରଣା ଦୃଶ୍ୟ ଆପଣ ଦେଖାଉଛି ଏବଂ ଯୋଉ ବେଢ଼ାର ଯୋଉ ମନ୍ଦିର ଗୁଡିକ ରହିଛି ଯୋଉ ମଧ୍ୟ ଦର୍ଶନ କରୁଛନ୍ତି ଚାରିପଟ ବେଢା ବୁଲୁଛନ୍ତି ଆପଣ ଦେଖୁଛନ୍ତି ଦୃଶ୍ୟ ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତାଙ୍କର ଯୋଉ ପୁରୋହିତ ମାନେ ଅଛନ୍ତି ସେମାନେ ମଧ୍ୟ ବାବା ଧବଳେଶ୍ୱରଙ୍କର ଫଟୋଚିତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଆପଣ ଦେଖିପାରୁଥିବେ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ବେଢାରେ କରୁଛନ୍ତି। ଏବେ ସିଦ୍ଧି ବିନାୟକ ମନ୍ଦିର ରହିଛି ସିଦ୍ଧି ବିନାୟକ ମନ୍ଦିର ପୂଜା ଅର୍ଚ୍ଚନା କରୁଛନ୍ତି। ମନ୍ଦିର ଦର୍ଶନ ସାରି ବାହାରକୁ ବାହାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂଜାର୍ଚ୍ଚନା କରିବା ପରେ ବାହାରକୁ ବାହାରିଛନ୍ତି, ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲୋକଙ୍କ ସହିତ ସାମିଲ ହେଉଛନ୍ତି, ଏହି ଛୋଟ ଛୋଟ କାର୍ଯ୍ୟକ୍ରମ କରାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ। ଇଏ ଲୋକଙ୍କ ସହିତ ସାମିଲ ହେବାର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ହୋଇପାରେ ନିହାତି ଭାବରେ। ଯେମିତି ଲକ୍ଷ୍ମୀ ପୂଜାରେ ଆମେ ଆପଣଙ୍କୁ ଦେଖାଇଥିଲୁ କି କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ଲୋକଙ୍କ ସହିତ ସାମିଲ ହେଉଛନ୍ତି, ଟିକେ ଖୁସିରେ ବି ସାମିଲ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଦୁର୍ଗାପୂଜାରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ ଲୋକଙ୍କ ସହିତ। ଆଜି ସେଭଳି ଭାବରେ ଯେହେତୁ ଇଏ ଓଡ଼ିଆଙ୍କ ପର୍ବ, ଓଡ଼ିଆର ଗୌରବକୁ ବଖାଣୁଥିବା ଏକ ପର୍ବ ଏବଂ ଓଡ଼ିଆର ମହତ୍ତ୍ୱକୁ ପ୍ରତିପାଦିତ କରୁଥିବା ଏକ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି ଲୋକମାନଙ୍କ ଗହଣରେ ଏବଂ ଭକ୍ତମାନଙ୍କ ଗହଣରେ ସାମିଲ ହୋଇ ଆଜି ବାବା ଧବଳେଶ୍ୱରଙ୍କ ପୀଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ସେଠାରେ ଲୋକଙ୍କ ସହିତ ମିଶି ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ଜଣାଯାଉଛି କାର୍ତ୍ତିକ ପୂର୍ଣ୍ଣିମାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଇଏ ହେଉଛି ଧବଳେଶ୍ୱରଙ୍କ ଗସ୍ତ, ଧବଳେଶ୍ୱରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ହରିବୋଲ ଆଦି ପ୍ରକମ୍ପିତ ହେଉଛି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ମଧ୍ୟ କରାଯାଇଛି ସେବାୟତମାନଙ୍କ ଦ୍ୱାରା। ବରିଷ୍ଠ ବିଜେପି ନେତୃବୃନ୍ଦମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲ୍ୟାଣ ଲାଭ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଲଭୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିବା ପରେ। ଏ ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଜନଗଣଙ୍କ ସହିତ ସାମିଲ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁସି ହୋଇଛନ୍ତି ଏବଂ ସାଧାରଣ ଜନତା ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ନିଶ୍ଚିନ୍ତ ଭାବରେ ଖୁସି ଅନୁଭବ କରୁଛନ୍ତି କିଭଳି ଭାବରେ ଜଣେ କେନ୍ଦ୍ରର ନେତୃତ୍ୱ ଓଡ଼ିଶା ରାଜ୍ୟ ପାଇଁ ତାଙ୍କର ଅବଦାନ ଅତୁଳନୀୟ ରହିଛି ଏବଂ ସେ ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି। ପ୍ରସିଦ୍ଧ ଶୈବ ପୀଠ ଆଉ ବାବା ଧବଳେଶ୍ୱରଙ୍କ ପୀଠରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।